କିଛି ଗୋଟେ କାମ କରୁଥିବ ଆପଣଙ୍କୁ ଥକା ଲାଗିବ, କିଛି ଓଜନ ଜିନିଷ ଟେକି ନଉଥିବ ତ ସେଇଟା ଥକା ଲାଗିବ ଆପଣମାନଙ୍କୁ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଯେମିତିକି ମୁଁ କାଲି କହିଥିଲି କି ମୋତେ କ୍ୟାନ୍ସର ହେଇଛି ବୋଲି, ତ ଆଉ କୋଉ କ୍ୟାନ୍ସର ହେଇଛି ବୋଲି ତ ସେଇଟା ମୁଁ କହିନଥିଲି। ତ ସାଙ୍ଗମାନେ ମୋତେ CML ରୋଗ ହେଇଛି, ଯାହାକି କ୍ରୋନିକ୍ ମାଇଲ୍ଡ ଲ୍ୟୁକେମିଆ ଭାବରେ ଜାଣନ୍ତି। ତ ଭିଡ଼ିଓ କରିବାର କାରଣ ହେଉଛି ସାଙ୍ଗମାନେ, ତ ଏଇ ରୋଗ ହେଲେ କଣ ସିମ୍ପଟମ୍ ଆସେ ତ ସେଇଟା ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ତ ଆପଣମାନଙ୍କର ହିମୋଗ୍ଲୋବିନ୍ କମିଯିବ, ପ୍ଲେଟଲେଟ୍ କାଉଣ୍ଟ କମିଯିବ, ବ୍ଲଡ଼ ବି ଦେହରେ କମିଯିବ। ତ ଏସବୁ ଜିନିଷ ଦେଖାଯାଏ। ଆଉ ନର୍ମାଲି ଦେଖନ୍ତୁ ଆପଣଙ୍କୁ ଥକାପଣ ବହୁତ ଲାଗିବ, ୱେଟ୍ ବି ଲସ୍ ହବ। ତ ଆପଣ ମାନେ ଚାଲିକି ଯାଉଥିବେ କିଛି ବାଟ ତ ଆପଣ ହାଲିଆ ହେଇଯିବେ, ଥକା ଲାଗିବ। କିଛି ଗୋଟେ କାମ କରୁଥିବ ଆପଣଙ୍କୁ ଥକା ଲାଗିବ, କିଛି ଓଜନ ଜିନିଷ ଟେକି ନଉଥିବ ତ ସେଇଟା ଥକା ଲାଗିବ ଆପଣମାନଙ୍କୁ, ଆଉ ହାଲକା ମୁଣ୍ଡ ବି ବୁଲେଇ ପାରେ। ଆଉ ସେମିତି କି ଦୂର ବାଟକୁ ଦେଖିବେ ତ ସେ ଗୋଟେ ଲୋକ ଦେଖୁଥିବ କିନ୍ତୁ ତାକୁ ଚିହ୍ନି ପାରୁନଥିବ ସେ କିଏ ହଉଛି, ଦୂରରୁ ଦେଖା ବି ଯାଏନି ଠିକ ସେ। ତ ସେଇଟା ମୋ ରୋଗରେ ହେଇଥାଏ, ମୋ ଦ୍ଵାରା ସେଇଟା ହେଇଛି। ତ କିଛି ପେସେଣ୍ଟଙ୍କ ଦ୍ଵାରା ଏମିତି ହେଇଛି, ସମସ୍ତଙ୍କଠୁ ସେଇଟା ଦେଖାଯାଏନି ଆଖି ପାୱାର ଏଇ ଜିନିଷଟା। ତ ଏସବୁ ଜିନିଷ ହଉଛି ସାଙ୍ଗମାନେ, ଯଦି ଏଇ ସବୁ ସିମ୍ପଟମ୍ କାହା ଆଡେ ଦେଖାଯାଏ ତ ସାଙ୍ଗମାନେ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଜଣାନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ସାଙ୍ଗମାନେ, କେବେ ବି ହେଳା କରନ୍ତୁ ଏଇ ଜିନିଷରେ। ଆଉ ସାଙ୍ଗମାନେ ମୁଁ ବହୁତ ହେଳା କରିଦେଇଛି, ସେଇଟା ତ ମୁଁ ଫାଷ୍ଟ ଜାଣିପାରିଲିନି। ମୁଁ ଆମ ଢେଙ୍କାନାଳ ମେଡିକାଲ ଯାଇଥିଲି, ଫାଷ୍ଟ ମୋର ଶୋଇଥିଲି ରାତିରେ ଆଉ ପୁରା ଘରଟା ଚକର ଆସି ମୁଣ୍ଡ ବୁଲେଇଲା, ତ ହଠାତ୍ ରାତି 3ଟାରେ ମୁଁ ଉଠିଲି ନା, ତ ଏମିତି ମୁଣ୍ଡ ବୁଲେଇଲା, ମୁଁ ଜାଣିପାରିଲିନି, ସାଙ୍ଗେ ସାଙ୍ଗେ ମେଡିକାଲ ଗଲି। ତ ମେଡିକାଲ ସାଙ୍ଗମାନେ ଗଲା ଖୁଣୁ ଡାକ୍ତର ସେଠି ଫାଷ୍ଟ ତ କଥା କହିବି, ଆମ ଢେଙ୍କାନାଳ ମେଡିକାଲରେ ଭଲ ଡାକ୍ତର ହିଁ ନାହାନ୍ତି। ସେ ଭଲ ଟ୍ରିଟମେଣ୍ଟ ହିଁ କରୁନାହାନ୍ତି। ତ ସେ ମତେ କହିଲେ କି ତୋର ଦଣ୍ଡିସ୍ ହେଇଛି, ଆଉ ଲେଖିଦେଲେ ଗୋଟେ ଲିଭର ଟନିକ ଲେଖିଦେଲେ, ମତେ ଡିସଚାର୍ଜ ବି କରିଦେଲେ। ମୋ ମୁଣ୍ଡ ବୁଲେଇବା ଭଲ ନଥିଲା। ମୁଁ ସାର୍ କହିଲି କି ଆଉ ମୋର ତ ସାର୍ ମୁଣ୍ଡ ବୁଲଉଛି, ମୁଁ କେମିତି ଘରକୁ ଯିବି? ସେ କହିଲେ ମେଡିସିନ ଲେଖିଦଉଛି, ଘର ଭଲରେ ରଖ। ଆପଣ ମାନେ କୁହନ୍ତୁ, ଯଦି ଗୋଟେ ଲୋକ ମେଡିକାଲରେ ଭଲ ହେଇପାରୁନି, ସେ କେମିତି ଘରେ ଗଲେ କେମିତି ଭଲ ହବ? ତ ଆପଣ ମାନେ କୁହନ୍ତୁ। ଏଇଆ ହେଲା ଆମ ଢେଙ୍କାନାଳ ମେଡିକାଲର ଡକ୍ଟରଙ୍କ କଥା। ଯଦି ଆପଣ ମାନେ ଜାଣିପାରୁଥିବେ ମତେ କମେଣ୍ଟ ମାଧ୍ୟମରେ କହିବେ। ତ ଛାଡ ସେ ସବୁ କଥା, ଏମିତି ସବୁ ହେଲା। ଏସବୁ ଜିନିଷ ଦେଖାଯାଏ, ତ ସେ ମତେ ତ ଟ୍ରିଟମେଣ୍ଟ କଲେ ନାହିଁ। ମୁଁ ସେମିତି ଘରେ ବି ରହିଗଲି, 2-3 ମାସ ସେମିତି ରହିଗଲି। ତ ସାଙ୍ଗମାନେ, ଯେମିତିକି ମୋ ମୁଣ୍ଡ ବୁଲେଇବା ନ କମିଲା, ତ ମୁଁ ଆଉ 3 ମାସ ପରେ ହେଳା ନ କରି ମୁଁ ସିଧା ଡାଇରେକ୍ଟ ଚାଲିଗଲି ଆମ କିମ୍ସ ମେଡିକାଲକୁ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ତ ସେଠି ମୁଁ ଗଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ CBC ଟେଷ୍ଟ କର। ସେ CBC ଲେଖିଦେଲେ, ମୁଁ ଟେଷ୍ଟ କରିବାକୁ ଗଲି। ଟେଷ୍ଟ ରିପୋର୍ଟ ଯାହା ବି ଆସିଲା, ସେ ଦେଖିକି କହିଲେ କି ଆପଣ ଟିକେ ହେମାଟୋଲୋଜିରେ ଦେଖେଇ ଦିଅନ୍ତୁ। ତ ସେଠୁ ଗଲି, ହେମାଟୋଲୋଜିରେ ଦେଖେଇଲି। ସେଇଠୁ ପରାମର୍ଶ ଦେଲେ କି ଆଡଭାଇସ ଦେଲେ, କହିଲେ କି ତମେ ବୋନମ୍ୟାରୋ ଟେଷ୍ଟ, ତମର ଗୋଟେ ବୋନମ୍ୟାରୋ ଟେଷ୍ଟ କରିବାକୁ ପଡିବ। ତ ମୁଁ ସେଇଠୁ ସାଙ୍ଗମାନେ ଜାଣିଦେଲି କି ବୋନମ୍ୟାରୋ ଟା କେବଳ ଟେଷ୍ଟ ହୁଏ କ୍ୟାନ୍ସର ପାଇଁ। ତ ମୁଁ ଜାଣିଦେଲି ଯେ ସାଙ୍ଗମାନେ ମତେ କ୍ୟାନ୍ସର ହେଇଛି ବୋଲି। ତ ସେ ସିଓର ହେଇ କହିଲେନି, ସେ ସେମିତି କହିଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିକି କଣ କଲି ନା, କଟକ ଦେଖେଇଲି। ଆମର ଯୋଉ ଅଛି SC ମେଡିକାଲ, ସେଇଠି ଦେଖେଇଲି। ସେଇଠୁ ମତେ ଆଡମିସନ କରି ରଖିଲେ। 7 ଦିନ ରଖିଲେ। 7 ଦିନ ପରେ କହିଲେ କି ତମର ଗୋଟେ ବଡ ରୋଗ ହେଇଛି। ତ ସେ ମତେ ଡାଇରେକ୍ଟ କହିଲେନି, ମୋ ସ୍ତ୍ରୀ କହିଲେ କି ତମ ସ୍ଵାମୀର ବ୍ଲଡ କ୍ୟାନସର ହେଇଛି। ଆଉ ସେମିତି ଗୋଟେ ସେ ପଠେଇଲେ, ଆମର ଯୋଉ ବାୟୋପସି ରିପୋର୍ଟ ପଠେଇଲେ, ବମ୍ବେ ପଠେଇଲେ। କହିଲେ ତମେ ଆସ 15 ଦିନ ପରେ ରିପୋର୍ଟ ଟା ଆସିବ। 15 ଦିନ ପରେ ଆସିକି ରିପୋର୍ଟ ନେଇଯିବ, ତାପରେ କହିବୁ ଆପଣଙ୍କର କଣ ହେଇଛି। ତ ଠିକ ଅଛି, ସେଇଠୁ ଆମକୁ ଡିସଚାର୍ଜ କରିଦେଲେ। ସେଠୁ ଆମେ ଘରକୁ ପଳେଇ ଆସିଲୁ। 15 ଦିନ ପରେ ମତେ ଫୋନ କଲେ। 15 ଦିନ ଫୋନ କଲେ। 15 ଦିନ ପରେ ଯେତେବେଳେ ଫୋନ କଲେ, ସେ କହିଲେ କି ତମ ରିପୋର୍ଟ ଆସିଯାଇଛି, ଆପଣ ନେଇଯାଆନ୍ତୁ। ସେଠୁ ଆମେ ଗଲୁ। ଯାଇକି ରିପୋର୍ଟ ଦେଖିଲା ଆସିକି, ରିପୋର୍ଟ ପଜିଟିଭ। ବାହାରିଲା କ୍ରୋନିକ ମାଇଲ୍ଡ ଲ୍ୟୁକେମିଆ। ତ ଏସବୁ ହେଲା। ସେଠି ବି ମତେ ଡକ୍ଟର ଦେଲେ ବି ମେଡିସିନ ଦେଲେ। କହିଲେ ମାସେ ଖାଇକି ଆସିବ, ଦେଖା କରିବ। ସେ ମେଡିସିନ ଖାଇଲି। ତ ଏବେ କହିବି, ମୋର ତ ଜୀବନରେ ବହୁତ କିଛି ଘଟି ସାରିଲାଣି। 7-8 ମାସ ଚାଲିଲାଣି ମୋ ରୋଗକୁ ନେଇକିନା। ତ ରୋଗ 7-8 ମାସ ସାଙ୍ଗ ବହୁତ କଥା ଘଟି ଯାଇଛି ରିସେଣ୍ଟଲି।
तो वीडियो लंबा हो सांग मैंने मुझे सब किसी कहीपरि आउ मोर गोटे नुआ वीडियो मुझे कह सब कथा। तो ये कह सांग मैंने यही सब सिम्पटम जहाँ भी आस तो शीघ्र टे डाक्तर को परामर्श नियंतु, डाक्तर को देखा, डाक्तर कौन कहते शुणु, जगी रख कैंसर सह लड़न सांग मैंने जेपर्यंत आज गोटे कथा कह सांग मैंने आपण मानक जहाँ को भाई को भौणी कि मौसा माउसी जहाँ को भी कैंसर होती तो से मैंने के भांगी जाती कैंसर तो लड़ू सांग मैंने जदि आम जब मनोबल स्ट्रंग कर कैंसर लड़िया ना तो कैंसर हारीज जहाँकि आम देहर किसी जीवाणु अच्छा रक्त हो कि जो थे जीवाणु आम हरदेव कि कहतु जी आम निजे लड़वा रक्त जीवाणु किसी कर जीवाणु हो कि जी भी हो से किसी कर से रोग दिन दिन हार तो सांग मैंने मु भी लड़ुची तो आपण मैंने भी लड़ू आ कैंसर को हरातु। तो ये कहूँ देखा मोर एक नुआ वीडियो रे। नमस्कार।